ସାଙ୍ଗମାନେ, ମୋ ଭାଗ୍ୟ ଧୀରେ ଧୀରେ ବଦଳିବାରେ ଲାଗିଛି। ଆଜି ସକାଳେ ମୋ ସ୍ୱାମୀଙ୍କ ହାତ ତିଆରି ପରଟା ଭଜା ଖାଇଛି। ଆଳୁ ଭଜା ହେଲା ମୋ ପୁଅର ଭାରି ପ୍ରିୟ। ହେଇଠି ଦେଖୁନ, ସେ ପରେ ମତେ କହୁଛି, "ମାମା, ଏକା କଣ ଖାଉଛ? ମତେ ଟିକେ ଦିଅ।" ଲଞ୍ଚର ଡେଲି ମୋ ପୁଅକୁ ସବୁ ପ୍ରକାର ପରିବା ଆଉ ଡାଲି ସିଝା ଦିଏ, ଯୋଉଟାକୁ ଖାଇବାକୁ ସେ ମତେ ନାକରେ ପାଣି ପିଆଏ। କାଲିର ଭାତର ବହୁତ ବଳି ଯାଇଥିଲା। ଆଜି କିଛି ରୋଷେଇ ନ ହେଇ ପଖାଳ ଖିଆ ହେଲା। ସନ୍ଧ୍ୟାରେ ମୋ ସ୍ୱାମୀ କହିଲେ, "ଟିକେ ବାଦାମ ସିଝା କରିବ।" ବାଦାମ ଗୁଡାକରେ ତ ମାଟି ଲାଗିଛି, ୟାକୁ ନ ବତୁରେଇଲେ କଣ ଇଏ ଛାଡିବ? ବାଦାମ ଗୁଡାକୁ ଭଲ ଭାବରେ ଧୋଇଲି, ଲୁଣ ପାଣି ଦେଇ ପ୍ରେସରରେ ବସେଇ ଦେଲି। ବାଦାମ ସିଝିଗଲା ତିନିଟା ସିଟିରେ। ସ୍ୱାମୀଙ୍କୁ ନେଇ ବାଢିଦେଲି କଂସାରେ। ଯାଉଛି ମୁଁ ଏବେ ଟିକେ ଟିଭି ଦେଖିବି। ହେଲେ ଟିଭି କଣ ଦେଖିବି? ଏ ଡ୍ରେସ ଗୁଡା ପୁରା ପଡିଛି, ୟାକୁ କେତେବେଳେ ଭାଙ୍ଗିବେ? ଦେଖନ୍ତୁ, ମୋ ପୁଅ ଏଠି କେତେ ଗେହ୍ଲା ହଉଛି। ତାର ଦୁନିଆ ଖେଳଣା ଅଛି, ହେଲେ ସେ ବାସନ କୁସନରେ ଖେଳୁଛି। ସାଙ୍ଗମାନେ, ତମେ ମାନେ ଭିଡିଓ ଦେଖୁଛ, ସବସ୍କ୍ରାଇବ କରୁନ। ସେଇ ଯୋଉ ନାଲିଆ ବଟନଟା ଭିଡିଓ ଦେଖିଲା ବେଳେ ଆସୁଛି, ଯୋଉଥିରେ ସବସ୍କ୍ରାଇବ ଲେଖା ହେଇଛି, ତାକୁ ଟିକେ ଦବେଇ ଦଉନ।